ପାଠ ପଢ଼ିବା ଆଉ ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମଠୁ ତୁମ ସାଙ୍ଗମାନେ ଅଧିକା ଇନକମ୍ କରିକି ତୁମକୁ ଇଗ୍ନୋର କରୁଥିବେ, ତୁମକୁ ବେଜିତ କରୁଥିବେ। ଯେଉଁ ସାଙ୍ଗମାନଙ୍କ ପାଇଁ 5 ଟଙ୍କାର ଚାହା ପିଇବା ପାଇଁ ତୁମେ 50 ଟଙ୍କାର ପେଟ୍ରୋଲ ପୋଡ଼ିକି ଯାଉଥିବ ନା, ଯେତେବେଳେ ସେମାନେ କାର୍ରେ ଆସୁଥିବେ, ତୁମ ବାଇକ୍ରେ ଯାଉଥିବ, ସେମାନେ ତୁମକୁ ତାଚ୍ଛଲ୍ୟ କରିକି କହୁଥିବେ ଆଉ ତୁମେ କହୁଥିବ, "ମୋତେ କାର୍ କମ୍ଫର୍ଟେବୁଲ୍ ଲାଗେନି", ସେ ପରିସ୍ଥିତିରେ ପଡ଼ିକି ତୁମେ ପଇସାର ଭ୍ୟାଲୁ ବୁଝିପାରିବ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ବାପାଙ୍କ ହାତ ତୁମ ମୁଣ୍ଡ ଉପରକୁ ଉଠିଯିବ, କାହିଁକିନା ବାପା ବୃଦ୍ଧ ହେଇଯାଇଥିବେ, ହସ୍ପିଟାଲରେ ପଡ଼ିଥିବେ, ତୁମ ପାଖରେ ପଇସା ନଥିବ ବାପାଙ୍କର ଚିକିତ୍ସା କରିବା ପାଇଁ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ଗେଟ୍ ଟୁଗେଦର ହେଉଥିବ ବାକି ସାଙ୍ଗମାନଙ୍କର, ସେତେବେଳେ ସମସ୍ତଙ୍କ ସ୍ତ୍ରୀ କିଛି ଭଲ ପୋଷାକ ପିନ୍ଧିକି ଯାଇଥିବ ଆଉ ତୁମ ସ୍ତ୍ରୀ ଆଡ଼ଜଷ୍ଟମେଣ୍ଟ କରିକି ତୁମ ସହିତ ଯାଉଥିବ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆଉ କାହାକୁ ମ୍ୟାରେଜ୍ କରିକି ପଳେଇବ। ଆଉ ସେତିକି ନୁହଁ, ମ୍ୟାରେଜ୍ କରିକି ଗଲା ପରେ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିବ, "ମୋ ଭାଗ୍ୟ ଭଲ, ମୁଁ ଆକୁ ଛାଡ଼ି ଦେଇଛି, ନହେଲେ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାନ୍ତା ବହୁ ଜିନିଷରେ।" ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ସ୍ତ୍ରୀ ପିଲା ସହିତ ତୁମେ କୌଣସି ବସ୍ରେ କି କୌଣସି ଟ୍ରେନ୍ରେ ସିଟ୍ ପାଇଁ ବାଡ଼ିଆ ପିଟା ହେଉଥିବ। ପଇସାର ଭ୍ୟାଲୁ ତୁମେ ସେତେବେଳେ ଦେଖିପାରିବ, ଯେତେବେଳେ ତୁମ ସ୍ତ୍ରୀ ତୁମ ପରିସ୍ଥିତି ଦେଖିକିରି ଚିରା କପଡ଼ା ଆଉ ଛିଣ୍ଡା ଜୋତା ପିନ୍ଧୁଥିବ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ଗାଁରେ ତୁମର ଇଜ୍ଜତ ନଥିବ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ଭାଇ, ତୁମ ବନ୍ଧୁ, ତୁମ ବାନ୍ଧବ ସମସ୍ତେ ତୁମଠୁ ଦୂରେଇ ଯାଉଥିବେ କେବଳ ପଇସା ପାଇଁ। ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମ ପୁଅର କୋର୍ସ ଫି ଦେଲା ବେଳକୁ ନା ତୁମେ 10ଟା ସାଙ୍ଗକୁ ଫୋନ୍ କରିକି ପଚାରୁଥିବ କି କିଛିଟା ପଇସା ଦେ, ମୋ ପୁଅର ଆଡ଼ମିସନ୍ ଅଛି, ଆଉ ସେମାନେ ତୁମ ମୁହଁରେ କହୁଥିବେ, "ତୁ ଲାଷ୍ଟ ଟାଇମ୍ ନେଇଥିଲୁ, ଦେଇନଥିଲୁ।" ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମେ ବୃଦ୍ଧ ହେଇଯାଇଥିବ ଆଉ ତୁମ ପିଲା ଛୁଆ ତୁମକୁ କହୁଥିବେ, "ବାପା, ତୁମେ ଆମ ପାଇଁ କରିଛ କ'ଣ?" ପଇସାର ଭ୍ୟାଲୁ ତୁମେ ସେତେବେଳେ ବୁଝିପାରିବ, ଯେତେବେଳେ ତୁମେ ମରିଯାଇଥିବ ଆଉ ତୁମ ଦି ପୁଅ ଝଗଡ଼ା କରୁଥିବେ କି ବ୍ରାହ୍ମଣକୁ ଖାଇବାକୁ ଦବ କିଏ? ସାଙ୍ଗମାନେ, ଆଜି ବି ସମୟ ଅଛି। ଯଦି ତୁମେ ପାଠ ପଢ଼ୁଛ ନା, 2 ଘଣ୍ଟା ଏକ୍ସଟ୍ରା ପାଠ ପଢ଼ ନା। ଯଦି ତୁମେ କୌଣସି କାମ କରୁଛ ନା, 2 ଘଣ୍ଟା ଏକ୍ସଟ୍ରା କାମ କରିଦିଅ ନା। ଦେଖିବ, ତୁମ ଫ୍ୟୁଚର୍ ସୁଧୁରିଯିବ, ତୁମ ଲାଇଫ୍ଟା ବଦଳିଯିବ। ଜୟ ଜଗନ୍ନାଥ।